ହଁ କହ କୋଉଠି? ହଁ ଯାଇଛୁ ନା କଣ ଆଣିବାକୁ? ଆଉ କଣ ଆଣୁଛୁ? ସିମେଡ଼ି ଗୋଟେ କାମ କରୁନୁ କଳା କୁକୁର ଗୋଟେ ନେଇ ଆସୁନୁ। ଚିମିଡ଼ି ଆଣିବୁ? ଆଉ ତାହେଲେ ଟିକେ ଟିକେ ନେଇଆ ଆଉ। ହଁ ଗୋଟେ ଗୋଟେ ଅଧା ହଁ ହଁ। ଆରେ ପୁଅ ମୋର କାଲି ରକ୍ତଚାପ ବଟିକାଟା ସରିଯିବ, ଟିକେ ମନେକି ନେଇ ଆସିବୁ। ଆଉ ଆସିଲା ବେଳେ ଟିକେ ବାଟରେ ଡାକ୍ତର ବାବୁଙ୍କୁ ଟିକେ ପଚାରି ଆସିବୁ। ମୋ ଛାତିଟା କାହିଁ କାଲିଠୁ ବିନ୍ଧୁଛି ତ, ଟିକେ ମନେକି ପଚାରିଦେବୁ ପୁଅ। ଆରେ ପଚାରିବୁଟି ଏ ପୁଅ। ଆଉ କାହିଁ ଶହେ ଥର କହୁଛ? ମୋତେ ଶୁଭୁଛି ବା। ହଁ ଆଣିବାରି ଆଉ ପଚାରିଦେବି। ହଉ ତୁ ଆଣୁନୁ ଆଣେ, ଆରେ ତୁ ଆଣେ ମୁଁ ଯାଉଛି ଏବେ ବାହାରିଲି ତ ବାହାରିଲି ଯାଉଛି। ହଁ ଆରେ କୁଆଡ଼େ ଯାଉଛୁ? ଭଜା ମୁଁ ଭାଜି ଦେଇଛି, ପଖାଳ ଖାଇଦେଇକି ଯୁଆଡ଼େ ଯାଉଛୁ ଯା। ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆରେ ଖାଇଦେଇକି ଯା, ପିଲାଟା କିଛି ଖାଉନି। लार लार बोतल्ला लार देसी दारू लार लार बोतल्ला लार देसी दारू नो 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 ଆଉ ଟିକେ ପାଣି ମିଶା ଆଉ ଟିକେ ହାଡ଼ ହଉଛି। ଆରେ ଏମିତି କଣ ଲାଗୁଛି ବେ? ଚାଖା ପାଖା କଣ ଆଣିଛୁ ନା ନାଇଁ? ତୁ ଆମ୍ବୁଲ ଦେଇଥିଲି ସେଦିନ କୋଉ କାଳେ ଆମ୍ବୁଲ ଦେଇଥିଲୁ ସେଇ କଥା ମନେ ରଖିଛୁ। ପଚାଶ ନାଇଁ ଏଇଟା କଣ ଚାଖଣା ବେ? ତୁ ଗୋଟେ କାମ କର ଭଲ ଏ ହଉ ବା, ଆମେ ତ ଘୋଡ଼ା ମଧ୍ୟ ଆମର କଣ ଅଛି? ପାଣି କଣ ମିଶେଇବୁ କି ପାଣି? ଆମର ନିଶା ପ୍ରବଳ ହବ। ଆରେ ଜାଣିଲୁ କାଲି ବାପା କହିଲା ଗୋଟେ ଆଇଫୋନ ଗିଫ୍ଟ କରିବ ବୋଲି। ଆଚ୍ଛା, କିନ୍ତୁ ମୁଁ ମନା କରିଥିଲି। ଆରେ କାହିଁକି? ଆରେ ମୋ ସାଙ୍ଗ ଧରିବ 1208, ମୁଁ ଧରିବି ଆଇଫୋନ। ଆରେ ତୁ ତାହେଲେ ମତେ ଏତେ ଭଲ ପାଉଛୁ? ହେ ମୁଁ ଜାଣିନଥିଲି ବେ। ତୋର ତାହେଲେ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତ ସେମିତି କହିଲି ନା ଆଉ। କାହା ଉପରେ ମୁଁ ରଖିବି ବିଶ୍ୱାସ? ନେ ଏ କାଚ ଭାଙ୍ଗି ଦେ, ମୁଁ ଛାତି ଚିରି ପୁରା ହନୁମାନ ଭଳିଆ ଚିରିଦେବି। ଆରେ ଏରା କଣ କହୁଛୁ? ନାଇଁ ତୋ ଉପରେ ମୋର ବିଶ୍ୱାସ ଅଛି। ମୁଁ ତ ସେମିତି କହିଲି। ଦେଖ ସାଙ୍ଗ, ତୋର ଯେତେବେଳେ ଯାହା ଦରକାର କିଛି ନାହିଁ, ଖାଲି ଭାଇକି ତୋର କଲ୍ଟା କରିଦେବୁ, ଦେଖିବୁ 40 ଟଙ୍କା ତୋ ପଛରେ ଠିଆ ହେବ। ପଇସା ପତ୍ର ଯାହା ଦରକାର, ଏନି ପ୍ରୋବ୍ଲେମ, ଭାଇ ତୋର ସାଥିରେ। ମଲା ଆଉ ମୁଁ କଣ ଜାଣିନି ନା କଣ? ହଉ ତେତେ ନିଶା ହେଇଗଲି, ଚାଯିଆ ଆଉ ସନ୍ଧ୍ୟା ବେଳକୁ ଦେଖାହବ। ନାଇଁ ବେ, ସେ ପାହାଡ଼ ତଳେ ଦେଖାହବ। ଆଉ ଟିକେ ନାଇଁ ତୁ ଏତେ ପିଇନା, ଚାଲ ସନ୍ଧ୍ୟା ବେଳକୁ ଚପଲ ପିନ୍ଧି। ଏଇ ଶଳା କଣ ଚପଲ ଓଲଟା ପିନ୍ଧିକି ଯାଉଛୁ? ବାପା ପାଣି ଗ୍ଲାସ ଆଣିଲ। ଭାଇ, ବାପାଙ୍କ ଦେହ ବହୁତ ଖରାପ, ମଉସା ଡାକ୍ତରଖାନା ନେଇକି ଯାଇଛନ୍ତି, ଶୀଘ୍ର 10,000 ଟଙ୍କା ନେଇକି ଯା। 10,000? ସାଙ୍ଗକୁ ଫୋନ କରିବା, ସାଙ୍ଗ ପାଖରେ ଥିବ। ହଁ ଠିକ। ହ୍ୟାଲୋ। ହ୍ୟାଲୋ। ହଁ
କ'ଣ ହେଲା? ହ୍ୟାଲୋ ସାଙ୍ଗ ଗୋଟେ ସାହାଯ୍ୟ ଦରକାର ଥିଲା ରେ। ଆରେ ସାହାଯ୍ୟ? ଆରେ କ'ଣ ଦରକାର? କିଡ଼ନୀ ଆଖି କ'ଣ? ଆରେ କାନ ଗୋଟେ ପଠେଇ ଦେଉଛି। ନାଇଁ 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 କ'ଣ କହୁଛୁ ଯେ କ୍ଲିୟର କହୁନୁ? ନାଇଁ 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 ସେସବୁ କିଛି ନାହିଁ। ଆରେ ଅର୍ଜେଣ୍ଟ ଗୋଟେ 10,000 ଟଙ୍କା ଦରକାର ରେ। ତୁ ଦେଇପାରିବୁ ଏବେ? ଟଙ୍କା? ଶଳା କ'ଣ ଟଙ୍କା ମାଗିଲି? ହ୍ୟାଲୋ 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 ଆରେ ହଁ ହଁ ହ୍ୟାଲୋ ଶୁଭୁଛି, ହ୍ୟାଲୋ ଶୁଭୁଛି। ହ୍ୟାଲୋ ହ୍ୟାଲୋ। ଆରେ ଆରେ ନେଟୱାର୍କ ପାଉନି, ସନ୍ଧ୍ୟାବେଳକୁ ଦେଖାହବ। ସନ୍ଧ୍ୟାବେଳକୁ। ହ୍ୟାଲୋ ହ୍ୟାଲୋ ଆରେ ଶୁଭୁଛି। ଶଳା ମଦ ପିଇଲା ବେଳକୁ ଆ କରିଦେବି ତା କରିଦେବି ଏସା କରିଦେବି ଏତା କରିଦେବି, କିନ୍ତୁ ଶଳା ପଇସା ମାଗିଲା ବେଳେ ଫୋନ୍ଟା କାଟିଦେଲା। ଶଳା ମଦ ପିଇବାକୁ ପଇସା ନାହିଁ, 10,000 ମୋତେ ମାଗୁଛି। ମୁଁ ସେମିତି କହିଦେଇଥିଲି ନା ଆଉ। ବାପା ମୁଁ ଯାଉଛି।